ବିଜେଡି ନେତା ସାଜିଛନ୍ତି ସୁପର ସ୍ପ୍ରେଡର, କୋଭିଡ କଟକଣାକୁ କରିଛନ୍ତି ଖୁଲଙ୍ଖୁଲା ଉଲ୍ଲଙ୍ଘନ। ସରକାର କରୁଛନ୍ତି ନିୟମ ଆଉ ତାକୁ ଭାଙ୍ଗୁଛନ୍ତି ଶାସକ ଦଳ ନେତା। ପୂର୍ବତନ ବାଙ୍କୀ ବିଧାୟକ ପ୍ରଭା ତ୍ରିପାଠୀଙ୍କ ନାଁରେ କଂଗ୍ରେସର ସାଂଘାତିକ ଅଭିଯୋଗ। ଅଡୁଆରେ ପୂର୍ବତନ ବିଧାୟକ ପ୍ରଭା ତ୍ରିପାଠୀ ଓ ତାଙ୍କ ବିଧାୟକ ପୁଅ ଦେବୀ ରଞ୍ଜନ ତ୍ରିପାଠୀ। ରାଜ୍ୟରେ କରୋନା ମହାମାରୀ ଚରମ ସୀମାରେ ଥିବାବେଳେ ଉଭୟ କୋଭିଡ ନିୟମ ଭାଙ୍ଗିଛନ୍ତି ବୋଲି ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ବାଙ୍କୀ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ତଥା ବିଜେଡି ନେତା ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ କର୍ମୀଙ୍କ ଜନ୍ମଦିନ ପାଳନ କରି ସାମାଜିକ ଦୂରତା ପାଳନ କରିନାହାନ୍ତି ବୋଲି କଂଗ୍ରେସ କହିଛି। ଆଉ ଉଭୟ ପ୍ରଭା ତ୍ରିପାଠୀ ଓ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ତଳତଳିଆ ସରକାରୀ କର୍ମଚାରୀ ସହଯୋଗ କରୁଛନ୍ତି ବୋଲି ପୂର୍ବତନ କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଯଦି ବିରୋଧୀ ଦଳର ବିଧାୟକ ଓ ସାଂସଦମାନଙ୍କ ନାଁରେ କୋଭିଡ ଗାଇଡଲାଇନ୍ ଉଲ୍ଲଙ୍ଘନ ପାଇଁ କେସ୍ ହୋଇପାରୁଛି, ତେବେ ବିଜେଡି ନେତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ସେମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ଯଦି ରାଜ୍ୟ ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦେବାଶିଷ ପଟ୍ଟନାୟକ କହିଛନ୍ତି। ତେଣୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ମୋର ଗୋଟିଏ କଥା ପ୍ରଶ୍ନ, ଯଦି ବିଜେଡି ବାଲା ଏ କାମ କରିବେ, ବିଜେଡିର ଏକ୍ସ ଏମ୍ଏଲ୍ଏ ଏମ୍ଏଲ୍ଏ ମାନେ କାମ କରିବେ, ଆଇନ ଯେଉଁ ଉର୍ଦ୍ଧ୍ୱରେ କି ସେମାନେ 5T ସଚିବ ତାଙ୍କର ଯେଉଁ ଟ୍ରାନ୍ସପରେନ୍ସି, ଏଇଟା କ'ଣ ସେଇ ଟ୍ରାନ୍ସପରେନ୍ସି ଯେ ଜଣେ ଲୋକ ତିନି ଥର ହାବିଚୁଆଲ୍ ଅଫେଣ୍ଡର ଭଳି ତିନି ଥର ବିନା ପରମିସନରେ ଇନାଗୁରେସନ୍ କରିବ, ଏବଂ ଜଣେ ଲୋକ କରିବ ଏମ୍ଏଲ୍ଏ ଅଛନ୍ତି ବୋଲି କରିବେ ବାର୍ଥଡେ, ଏବଂ ଏହାକୁ ଆପଣ କୋଉ ନଜରରେ ଦେଖୁଛନ୍ତି? କ'ଣ ଆକ୍ସନ ଆପଣମାନେ ନେଇଛନ୍ତି? ଅନ୍ୟପଟେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିବାକୁ ପ୍ରସ୍ତୁତ ନାହାନ୍ତି ଉଭୟ ନେତା। ତେବେ ଗଣମାଧ୍ୟମ ପକ୍ଷରୁ ଫୋନ୍ ମାଧ୍ୟମରେ ସମ୍ପର୍କ କରିବାରୁ ପୂର୍ବତନ ବାଙ୍କୀ ବିଧାୟକ ପ୍ରଭା ତ୍ରିପାଠୀ ଏ ବିଷୟରେ କିଛି କହିବାର ନାହିଁ ବୋଲି ଉତ୍ତର ରଖିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନାର ଭୟବତା ଓ ବ୍ୟାପକତାକୁ ସୀମିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭିଡ଼ ଜମିବା ନେଇ ସନ୍ଦେହ ଥିବା ସମସ୍ତ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଅନୁମତି ନାହିଁ। ହେଲେ ଅନ୍ୟପଟେ ବିଜେଡି ନେତା ସବୁ ନିୟମକୁ ଉଲ୍ଲଙ୍ଘନ କଲେ ସୁଦ୍ଧା ତାଙ୍କ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ।